ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ ଯାହା ସୂଚନା ଆସି ପହଞ୍ଚୁଛି, ମାର୍ଚ୍ଚ 12 ରୁ 14 ବର୍ଷର ପିଲାଙ୍କୁ ଦିଆଯାଇପାରେ କୋଭିଡ୍ ଟୀକା। ମାର୍ଚ୍ଚ 12 ତାରିଖରୁ 14 ବର୍ଷର ପିଲାମାନଙ୍କୁ ଦିଆଯାଇପାରେ କୋଭିଡ୍ ଟୀକା। ଏହି ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏନ୍ଟିଏ ଜିଆଇ ମୁଖ୍ୟ ଡକ୍ଟର ଏନ୍କେ ଅରୋରା ଏହି ସୂଚନା ଦେଇଛନ୍ତି। ଏନ୍ଟିଏ ଜିଆଇ ପ୍ରତିରୋପଣ ଉପରେ ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀ, ଏବେ 15 ରୁ 18 ବର୍ଷ କିଶୋରଙ୍କୁ ଦିଆଯାଉଛି ଟୀକା। ଧୀରେ ଧୀରେ ଦେଶରେ ଏବଂ ରାଜ୍ୟରେ କରୋନାର କାୟା ମେଲାଉଥିବା ବେଳେ କିଭଳି ଦ୍ରୁତ ଟୀକାକରଣ ହେବ ତା ଉପରେ ଗୁରୁତ୍ୱାରୋପ କରୁଛନ୍ତି ସରକାର। ଆମେ ପୂର୍ବରୁ ଦେଖୁଥିଲେ 15 ରୁ 18 ବର୍ଷ କିଶୋରଙ୍କୁ ଟୀକା ଦିଆଯାଉଥିଲା, ଏବଂ ଏହି କ୍ରମରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଅର୍ଥାତ୍ ମାର୍ଚ୍ଚ 12 ତାରିଖରୁ 14 ବର୍ଷର ପିଲାଙ୍କୁ ମଧ୍ୟ ଟୀକା ଦିଆଯାଇପାରିବ। ଅର୍ଥାତ୍ 14-15 ବର୍ଷ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଟୀକା ନେଇପାରିବେ। ବର୍ତ୍ତମାନ ସମୟର ବଡ଼ ଖବର, କିଶୋରମାନଙ୍କୁ କିଭଳି ଟୀକାକରଣ କରାଯିବ ସମ୍ପୂର୍ଣ୍ଣ ଭାବରେ ତା ଉପରେ ନଜର ରହିଥିଲା, ଏବଂ କିଛିଦିନ ପୂର୍ବରୁ ଅର୍ଥାତ୍ 3 ତାରିଖରୁ 15 ରୁ 18 ବର୍ଷ କିଶୋରଙ୍କୁ ଟୀକା ଦେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସୁଛି, ମାର୍ଚ୍ଚରୁ 12 ରୁ 14 ବର୍ଷର ପିଲାମାନେ, ଅର୍ଥାତ୍ 12 ରୁ 14 ବର୍ଷ ବର୍ଗରେ ଯିଏମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଟୀକା ଦିଆଯିବ। ଏ ସମ୍ପର୍କିତ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସମସ୍ତଙ୍କର ନଜର ରହିଥିଲା କିଭଳି ଭାବରେ କିଶୋର, ଅର୍ଥାତ୍ ଯେଉଁମାନେ 15 ବର୍ଷରୁ ତଳକୁ ଅଛନ୍ତି ସେମାନଙ୍କର ଟୀକାକରଣ ହେବ, କାରଣ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଟୀକାକରଣ ହୋଇନାହିଁ, ଏବଂ ଯେହେତୁ ଏତେ ବଡ଼ ବର୍ଗଙ୍କର ଟୀକାକରଣ ହୋଇନାହିଁ ସେ ଦୃଷ୍ଟିକୋଣରୁ ଆଶଙ୍କା ମଧ୍ୟ ବଢ଼ୁଥିଲା। ଏବଂ ଏସବୁ ଭିତରେ ଗତ 3 ତାରିଖରୁ କେନ୍ଦ୍ର ସରକାର 15 ରୁ 18 ବର୍ଷ କିଶୋରଙ୍କୁ ଟୀକା ଦେବା ଆରମ୍ଭ କରିସାରିଛନ୍ତି। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ସେହିଭଳି ମାର୍ଚ୍ଚ 12 ରୁ 14 ବର୍ଷ ବର୍ଗର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟୀକା ଦିଆଯିବ। ବର୍ତ୍ତମାନ ସମୟର ବଡ଼ ଖବର ଆମେ ପୁଣି ଥରେ କହି ରଖୁଛୁ, ମାର୍ଚ୍ଚ 12 ମାସରୁ ଏହି ନିଷ୍ପତ୍ତି ନିଆଯାଇଛି। 12 ରୁ 14 ବର୍ଷ ବର୍ଗରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୋଭିଡ୍ର ପ୍ରଥମ ଡୋଜ୍ ଟୀକା ଦିଆଯିବ। ଜାନୁଆରୀ 3 ତାରିଖରୁ ସରକାର 15 ରୁ 18 ବର୍ଷର କିଶୋରମାନଙ୍କୁ ଟୀକା ଦେଉଛନ୍ତି। ସେହିଭଳି ବରିଷ୍ଠ ନାଗରିକ ଯିଏମାନେ ଅଛନ୍ତି, ଗୁରୁତର ରୋଗରେ ଯିଏମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରିକସନ୍ ଡୋଜ୍ ଟୀକା ଦିଆଯାଉଛି।